ପରଦିନ ସେ ଖାଇଥିଲେ କେଏଫ୍ସି ଚିକେନ୍ ଖାଇଥିଲେ, ତା ସାଙ୍ଗେ ସ୍ପ୍ରାଇଟ୍ ବି ପିଇଥିଲେ, ତ ସେଇଟା ମେ ବି ତାଙ୍କର ଫୁଡ଼୍ ପଏଜନ୍ ହେଇଛି କି ଏସିଡ଼ିଟି ହେଇଛି, ହେଭି ଏସିଡ଼ିଟି, ଯେଉଁଟାକି କାଲି ସକାଳେ 11 ବେଳେ ତାଙ୍କୁ ସେ ବହୁତ ଅସୁସ୍ଥ ଫିଲ୍ କଲେ। ମୃତ୍ୟୁ ହେଇଛି ଦେଖନ୍ତୁ, ତାଙ୍କୁ ପରଦିନ ସେ ଖାଇଥିଲେ କେଏଫ୍ସି ଚିକେନ୍ ଖାଇଥିଲେ, ତା ସାଙ୍ଗେ ସ୍ପ୍ରାଇଟ୍ ବି ପିଇଥିଲେ, ତ ସେଇଟା ମେ ବି ତାଙ୍କର ଫୁଡ଼୍ ପଏଜନ୍ ହେଇଛି କି ଏସିଡ଼ିଟି ହେଇଛି, ହେଭି ଏସିଡ଼ିଟି, ଯେଉଁଟାକି କାଲି ସକାଳେ 11 ବେଳେ ତାଙ୍କୁ ସେ ବହୁତ ଅସୁସ୍ଥ ଫିଲ୍ କଲେ। ତାପରେ ସେଠୁ ମୋ ବଡ଼ ଭଉଣୀ ଆଉ ତାଙ୍କ ୱାଇଫ୍ ନେଇକି ତାଙ୍କୁ କିଛି ଆଉ ବାଟ ପାଇଲେନି କେଉଁ ହସ୍ପିଟାଲ ନେବେ ବୋଲି, ସେ କହିଲେ 6 ଭଲ ଭଲ ଡକ୍ଟର ଅଛନ୍ତି, ଆମେ ସେଠିକି ନେଇଯିବା, ଭାଇଙ୍କର ବି ଚିହ୍ନା ପରିଚୟ 6 ଅଛନ୍ତି, ତ ସେ 6 ମେଡ଼ିକାଲ ନେଇଗଲେ। 6 ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଲା, ଇସିଜି ଫିସି ଯାହା ଟେଷ୍ଟ ଫେଷ୍ଟ ଡକ୍ଟର କରିବା କଥା ସବୁ କଲେ, ହେଭି ଏସିଡ଼ିଟି ବି କହିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ବି ଦେଇଛନ୍ତି, ତାପରେ ମେଡ଼ିସିନ ବି କିଛି ଦେଇଛନ୍ତି, ସେ ସେଠି ଇଞ୍ଜେକ୍ସନ ନେଇକି ମେଡ଼ିସିନ ଖାଇକି ସେଠୁ କହିଲେ ଯେ ତାଙ୍କ ୱାଇଫ୍ କହିଲେ ଯେ ତାଙ୍କୁ ନାଇଁ ଅସୁସ୍ଥ ଫିଲ୍ କରୁନା, ଆମେ ଆଡମିସନ ସାର୍ କରିବୁ ନା ତାଙ୍କୁ ପେସେଣ୍ଟ, ସେଠୁ ପେସେଣ୍ଟକୁ ପଚାରିଲେ କହିଲେ ନାଇଁ ମୋତେ ଭଲ ଲାଗୁଛି, ମୁଁ ଘରକୁ ପଳେଇବି, ନହେଲେ ଇଏ ଦିଦି ବି କହିଲା ଯେ ନାଇଁ ଆପଣଙ୍କୁ ଚାଲ ନହେଲେ ତୁମକୁ ନହେଲେ ପ୍ରାଇଭେଟ ଇଏରେ ଆମେ ଆଡମିସନ କରିଦେବୁ, ନା ନା ମୋତେ ଭଲ ଲାଗୁଛି ମୁଁ ଘରକୁ ଯିବି, ଭାରି ମୋତେ ଠିକ୍ ଲାଗିଲାଣି, ମୋତେ ପେଟଟା ହାଲକା ଲାଗୁଛି, ମୁଁ ଯିବି। ତାପରେ ସେମାନଙ୍କୁ ଡିସଚାର୍ଜ କରି ଘରକୁ ନେଇ ଆସିଲେ, ଘରେ ଦିନସାରା ସେ ରେଷ୍ଟ କଲେ, ସନ୍ଧ୍ୟାବେଳେ ପୁଣି ତାଙ୍କର 5:30 ବେଳକୁ ଦିଦି ବି ଦିନସାରା ତାଙ୍କ ପାଖରେ ଅଛି, ଆଉଁସ ଆଉଁସି ଯେମିତି ସ୍ତ୍ରୀର କର୍ତ୍ତବ୍ୟ କରିବା କଥା କରୁଛି, ତାପରେ ତାଙ୍କୁ 5 ପୁଣି, କାରଣ ବାନ୍ତିଟା ତାଙ୍କର ରହୁନଥିଲା, ବାରମ୍ବାର ସେ ପିତ ବାନ୍ତି ଗୁଡ଼ା ସେ କରୁଥିଲେ, ତାପରେ ସେଠୁ ବାନ୍ତି କରି ପୁଣି ଦିଦି କହିଲା ତ ଇଞ୍ଜେକ୍ସନ ନେଇକି ଆସିଛନ୍ତି, ଟିକେ ରେଷ୍ଟ କରନ୍ତୁ, ଆପେ ଠିକ୍ ହେଇଯିବ, ମେ ବି ସାଙ୍ଗେ ସାଙ୍ଗେ ତ ହସ୍ପିଟାଲରୁ ଆସିଛନ୍ତି ନା। ତାପରେ ସେଠୁ 10 ପାଣି ଫାଣି ପିଇଲେ, ଟିକେ ହେଲ୍ଦି ରୁଟି ସନ୍ତୁଳା କି କ'ଣ ଖାଇଥିବେ, ତାପରେ ସେ ଶୋଇଲେ, ଶୋଇଲା ପରେ ଦିଦି ତାଙ୍କ ପାଖରେ ବସି ଆଉଁସେ, ପୁଣି ସଡନ୍ ଉଠିଗଲା ଧଡ଼କିନା, କହିଲେ ମୁଁ ୱାଶରୁମ୍ ଯିବି, ଦିଦି ସେଠୁ ତାଙ୍କୁ ଧରିକି ୱାଶରୁମ୍ ନେଲେ, ୱାଶରୁମ୍ରେ ପୁଣି ସେ ପ୍ୟାନ୍ ଭିତରେ ବାନ୍ତି ଆରମ୍ଭ କଲେ, ବାନ୍ତି ଆରମ୍ଭ ଯଦି କରିଛନ୍ତି ସିଏ ଆଉ ସେଠୁ ଉଠିପାରୁନାହାନ୍ତି, ଆଉ ସିଏ ଯେତେ ଏତେ ହେଲ୍ଦି ଲୋକ, ମୋ ଦିଦି ପାଖରେ ବି ପସିବୁଲ୍ ନଥିଲା ତାଙ୍କୁ ଉଠେଇକିରି ଆଣିକି ଖଟ, ତଥାପି ସେ ବହୁତ ସଂଘର୍ଷ କରି ତାଙ୍କୁ ଘୋଷାଡ଼ିକି ଖଟ ଉପରେ ଆଣିକି ବସେଇଲା, ବସିଲା ପରେ କହିଲେ ମୁଁ ଆଉ ନିଶ୍ୱାସ ନେଇପାରୁନି କି ଛାଡ଼ିପାରୁନି, କଣ୍ଡିସନ୍ ଏମ୍ ବ୍ରିଦିଂ ପ୍ରୋବ୍ଲେମ୍, ଦିଦି ଆଉ କ'ଣ କରିବ, ପାଖରେ ତ କେହି ପୁରୁଷ ପିଲା ନାହାନ୍ତି, ତଳେ ତାଙ୍କର ସବୁ ରେଣ୍ଟରେ ରହୁଛନ୍ତି, ତ ସିଏ ରେଣ୍ଟରୁ 4-5 ପିଲାଙ୍କୁ ସବୁ ଡାକିକି ଉପରକୁ ନେଇକି ଆସିଲେ, ଉପରକୁ ନେଇକି ଆସିଲା ପରେ ସେମାନେ ସବୁ ରେଣ୍ଟ ଯେଉଁ ପିଲା ସେମାନେ ଧରାଧରି କରି ଗାଡ଼ିରେ ବସେଇ ତାଙ୍କୁ ହସ୍ପିଟାଲ ନେଇଗଲେ, ପୁଣି ସେଇ 6 ସେ ଡାଇରେକ୍ଟ 6 ଯାଇ ପହଞ୍ଚିଲେ, 6 ପହଞ୍ଚିଲା ବେଳକୁ ଡକ୍ଟର ସେଠୁ ତାଙ୍କୁ କ'ଣ ସବୁ ତାଙ୍କ ସବୁ ପମ୍ପିଙ୍ଗ ଫମ୍ପିଙ୍ଗ କଲେ, ଇଏ ସିଏ କଲେ, ତ କିଛି ରେସ୍ପଣ୍ଡ ସେ କଲେନି, ତାପରେ ସେଠୁ କିଛି ସମୟ ପରେ ଡକ୍ଟର ତାଙ୍କୁ ଡେଡ୍ ବୋଲି ଘୋଷଣା କଲେ, କ'ଣ କେମିତି ହେଲା, ଡକ୍ଟର କହିଲେ ତାଙ୍କୁ ହାର୍ଟ ଚୋକ୍ କରିଛି, ତ ଯେହେତୁ ତାଙ୍କର ଭାଇ ଭଉଣୀ ସବୁ ଆମେରିକାରେ ରହୁଛନ୍ତି, ସେମାନେ କହିଲେ ଆମେ ନଯିବା ପର୍ଯ୍ୟନ୍ତ ଭାଇଙ୍କୁ ତୁମେ କିଛି କରିବ ନାହିଁ, ତ ବାଧ୍ୟ ହୋଇକି ଆମେ କାଗଜପତ୍ର ଡକ୍ୟୁମେଣ୍ଟେସନ କାମ କରି ତାଙ୍କୁ ସେଇଠି ଆଇସି ଯେଉଁ ରୁମ୍ରେ ରଖାଯାଏ ସେଇଠି ତାଙ୍କୁ ଆମେ ରଖି ଡେଡ୍ ବଡ଼ିକୁ ରଖିକି ଆମେ ସେଇଠି ଆସିଛୁ ଘରକୁ। ଏଇଟା ହେଲା ଆପଣଙ୍କର କାଲିର ଘଟଣା, କିନ୍ତୁ ଏଇ ଯେଉଁ ଆପଣଙ୍କର ଚାଲୁଛି ନ୍ୟୁଜ୍ ଚ୍ୟାନେଲ, ଆଟଲିଷ୍ଟ ଯେଉଁଟା ସତ କଥା ସେଇଟାକୁ ଦେଖାନ୍ତୁ ନା, ଲୋକଙ୍କୁ ଏତେ ବଡ଼ ଲୋକ ସେ ଏତେ ବଡ଼ ଜିନିଷ ଓଡ଼ିଶା ପାଇଁ କରୁଛନ୍ତି, ସାମାନ୍ୟ କିଛିଟା ମିଛ ପାଇଁକି ତାଙ୍କ ଜୀବନସାରା କ୍ୟାରିୟର ଲୋକଙ୍କ ପାଖରେ ସେ ବଦନାମ ହେଇଯାଉଛନ୍ତି, ଆଉ ଯିଏ ବଦନାମ କରୁଛି ଇଣ୍ଟେନ୍ସନାଲି ତାକୁ ଆପଣ ମାନେ ନିହାତି ସେ ସାମ୍ନାକୁ ଆସିବା ଦରକାର, ଆଉ ତା'ର ଯଦି ସେତିକି ଗଡ୍ସ ଅଛି ନା, ମୁଁ କହୁଛି କ୍ୟାମେରା ଆଗରେ ସେ ସାମ୍ନାରେ ଆସି କହୁଛି ସେ ସୁଇସାଇଡ଼ ଯଦି କରୁଛି, ପ୍ରୁଫ୍ ନେଇକି ଆସୁ ସେ ସୁଇସାଇଡ଼ ବୋଲି, ସେ ପ୍ରୁଫ୍ କରୁଛି ସେ ସୁଇସାଇଡ଼ କରିଛନ୍ତି ବୋଲି, ଘର ଲୋକ ଆମେ ଘର ଲୋକ ସିଏ ନୁହନ୍ତି, ମିଛ କଥା କହିବା ଆଗରୁ 100 ଭାବନ୍ତୁ, ତାପରେ ଗୋଟେ ପରିବାର ଉପରେ କ'ଣ ବିତୁଥିବ, କ'ଣ ଚାଲିଥିବ ବର୍ତ୍ତମାନ ତାଙ୍କ ୱାଇଫ୍ଙ୍କ ଉପରେ, ଆମ ଉପରେ ରାତି ସାରା ଆମେ ଗୋଟେ ପଲକ ବି ପକେଇନୁ ଶୋଇନୁ, ମୁଁ ଘରେ 2.5 ଛୁଆକୁ ମୋର ଛାଡ଼ିକି ଆଇଛି ପଡ଼ୋଶୀ ଘରେ, ତାହେଲେ ଆପଣ ସେଇଟା ଚିନ୍ତା କରନ୍ତୁ, ଗୋଟିଏ ସାମାନ ଆମେ ବି ଜାଣିନୁ, ଏଇଠିକି ଆସି ମୁଁ ନ୍ୟୁଜ୍ ଦେଖୁଛି କ'ଣ ନା ଓଟିଭିରେ ଚାଲିଛି ନ୍ୟୁଜ୍ ଯେ ସୁଇସାଇଡ଼ କରିଛନ୍ତି, କେତେ ବଡ଼ ଜିନିଷଟା ଆପଣ ଟ୍ୟାଗ୍ ଲଗାଉଛନ୍ତି ତାଙ୍କ ଉପରେ, ଆପଣ ତ ନିଜେ ଆଗରୁ ତାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି, ବାସ୍ ସେଇ ଜିନିଷ ଆପଣ କେମିତିଆ ଲୋକ, ସେଭଳିଆ ଲୋକ ଏ ବ୍ରହ୍ମାଣ୍ଡରେ ମିଳିବେନି, ମୁଁ ତାଙ୍କର ଭଉଣୀ ମାନେ ଶାଳୀ ତ ନୁହଁ, ଭଉଣୀଠୁ ସେ ଅଧିକା ମୋତେ ଭଲ ପାଆନ୍ତି, ଆଉ ମୋ ବାପା ମାଆଙ୍କୁ ମାନେ ନିଜର ଶାଶୁ ଶ୍ୱଶୁର ବୋଲି ସେ ଦେଖନ୍ତିନି, ନିଜର ବାପା ମାଆ ବୋଲି ସେ ଦେଖନ୍ତି, ହଁ ମୋ ବାବା ମାଆ ସିଏ ହାର୍ଟ ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ତାଙ୍କର କିଛି ନଥିଲା, ତାଙ୍କର ତ ସକାଳେ ସେ ଯାଇଛନ୍ତି ଇସିଜି କରୁଛନ୍ତି ନା, ସେମାନେ ତ ରିପୋର୍ଟ ବି ଦେଇପାରିଥାନ୍ତେ, ନାହିଁ ପ୍ରୋବ୍ଲେମ ଅଛି ଆପଣ ଆଡମିସନ କରିଦିଅନ୍ତୁ, ସେମାନେ କିଛି କହିଲେନି, ଅଲ୍ଟ୍ରାସାଉଣ୍ଡ ବି ହେଇଛି ତ ସେମାନେ ଛାଡ଼ିଦେଲେ, ଯଦି ଡକ୍ଟର ଦେଖୁଛି ନାହିଁ କିଛି ପ୍ରୋବ୍ଲେମ ସେ ତ ରଖିଦେଇଥାନ୍ତା ନା, କେବେ ଛାଡ଼ିନଥାନ୍ତା, କିଛି ତାଙ୍କର ହାର୍ଟ ପ୍ରୋବ୍ଲେମ କିଛି ନଥିଲା, ନା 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 ନେଗ୍ଲେନ୍ସି କରିଛି କରିନାହାନ୍ତି, ଆମେ କାହିଁକି ମିଛ କହିବୁ, କାରଣ ଆମେ କାଲି ଫେରିଛୁ,
ठीक से तो मुझे कहे कारण आम से शोकाकूल परिस्थित आम निजे टाइम भी देखे तथापि साढ़े गोटे हम साढ़े गोटे साढ़े बारटा भितर मास्टर पाइल सान झी फोन कला भाई का देह भल ना ग्यास दीदी नहीं कि छ नंबर एडमिशन कर ग्यास तो कौन ना ना तू आसे बोले कौन है कहून ना नहीं तू आसे मुझे अटो करके आसली भारी आसला बेलू शुणिली जैसे आहती बोली।